जय जगन्नाथ। गुड मॉर्निंग एवरीवन, मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुची। आज होची मे मास 23 तारीख मंगलवार। आज सकाळर कोण टॉप न्यूज रहिची चालंतु देखि नबा। ता पूर्वर समस्त चैनल को सब्सक्राइब करी पाकरतिबा ऑल बेल आइकन को दबाई दियंतु, कारण जहां भी लेटेस्ट इन्फॉर्मेशन रहिची आपण माने सर्वप्रथमे देखि परिबे। प्रथम अपडेट रहिची मे मास 29 तारीख रु आरंभ हेबो युक्त 2 नामलेखा पई आवेदन। नामलेखा पई साम्स पोर्टल खोलिबो बोली उच्च माध्यमिक शिक्षा निर्देशालय कर्तृपक्ष सूचना देइछंती। चलित वर्ष मोट 516435 जन परीक्षा देइथिले, सेमानक मध्यरु 386 जन को एमपी करा जाइथिबा बेले 508404 जन पास करथिबा सूचना रहिछि। राज्य रे चलित वर्ष रेकर्ड संख्यक पिला पास करथिबारु अनेक जिल्ला रे सीट अभाव नै सरकार चिंता रे पडिछंती। आवश्यक पड़े किसी जिले में सीट संख्या बढ़ा जा पारे बोली विभाग मंत्री सूचना देचंती। तबे पिला प्लस टू बदल धंदामूलक शिक्षा प्रति आकर्षण पाई प्रयास करिचंती राज्य सरकार। पिला किपर धंदामूलक शिक्षा आड़ को ढलिबे सेने योजना करुछंती सरकार। स्कूल स्तर में पिला प्रोत्साहित करने को बोर्ड में चिठी करने सबु जिला शिक्षा अधिकारी बोर्ड सभापति चिठी लिखिचंती। तबे राज्य रे चलित वर्ष ठारु ऑनलाइन ले स्पॉट एडमिशन हेबो बोली सूचना मिलिछि। युक्त 2 आईटीआई एवं डिप्लोमा रे ऑनलाइन माध्यम रे स्पॉट एडमिशन हेबो। मेरिट लिस्ट हिसाब रे छात्र छात्री माने सीट पाइबे एवं स्पॉट एडमिशन पाई सिलेक्शन हेले एसएमएस कराचिबो बोली सूचना रहिछि। स्मॉट एडमिशन ले कागज पत्र रे दुर्नीति रोकिबाकु साम्स पक्षरु एही व्यवस्था करा जायछि। परवर्ती अपडेट रहुछि राज्य रे असह्य ग्रीष्म प्रभाव गुळुगुळी जारी। आउ 5 दिन एपरि स्थिति जारी रहिबो बोली पाणीपाग विभाग पक्षरु सूचना रहिछि। परवर्ती अपडेट रहुछि मधुबाबू पेंशन योजना रे दिया जाउथबा भत्ता टंका आसंता मासरु हिताधिकारींकर बैंक अकाउंट रे आउ जमा करा जिवो नाही। एणिकी प्रत्येक मासर 15 तारीख रे हिताधिकारी माने पूर्व भली भत्ता आनिबा पई भत्ता बंटन केन्द्र को जिबे, सेठारे सेमानकु नगद अर्थ प्रदान करा जिवो बोली तथ्य रहुछि। तबे भिन्नक्षम एवं जो मानकर वयस अधिका होईछि सेमानक घरे भत्ता टंका पहुंचाई दिया जिबाकु सरकार निष्पत्ति नेइछंती। सामाजिक सुरक्षा भिन्नक्षम सशक्तिकरण विभागर सचिव भास्कर शर्मा एनै समस्त जिलापाल महानगर निगम कमिशनर को पत्र माध्यम रे अवगत कराइछंती। परवर्ती अपडेट रहुछि मंगलवार बा आज ठारु बैंक रे 2000 टंका नोट विनिमय कार्य आरंभ करिबा पई पृथक व्यवस्था करा जाइछि। बहु संख्यक नोट जको अनुसंधान पई समय लागिबो, सेति पई समय नेबा परे आपनकु बैंक रे पहुंचिबाकु पड़िबो। सुरक्षा एजेंसी गुडी को मध्य बैंक रो बड़ बड़ शाखा उपरे नजर रखिबे। टंका बदल को नहीं आरबीआई गवर्नर बैंक पई नूतन गाइडलाइन जारी करिछंती। जो व्यक्ति 50,000 टंकारु अधिक बदलाइबे सेमानंकु तथ्य देबाकु पड़िबो। नियम अनुसारी आपण माने जेते टंका चाहिबे सेते टंका बदलै पारिबे। नोट बदलैबा पई बैंक रे भिड़ करंतु नाही बोली आरबीआई सूचना देइछंती। लोकंक पाखे 4 मासर समय अछि से कहिछन्ति जे लोकंक पाखे सेप्टेम्बर 30 पर्यंत अवधि थिबारु व्यस्त होवन्तु नाही। एहा परे मध्य 2000 टंका नोट वैध रहिबो। युनाइटेड फोरम अफ बैंक यूनियन लो मीडिया दायित्वरे थिबा अनिल तिवारी कहिछन्ति जे बड़ नोट हेतु एहार नकली होबार संभावना मध्य अधिक, सेथिपई बैंक गुडी को अनुसंधान पई विस्तृत व्यवस्था करिछन्ति। परवर्ती अपडेट रहुछि 2000 टंका नोट प्रत्याहार परे बढ़िला सुनार डिमांड, हुई बढ़ुची सुना दर बोली सूचना रहिछि। एभली परिस्थिति रे 2000 टंका नोट दे सुना किणिबाकु लोकंकर भिड़ लागिछि। दिल्ली मुंबई सूरत ज्वेलरी मानकरे लोकंकर भिड़ देखिबा पई मिलिछि। सुना दुकानी माने मध्य 10% अधिक लाभ रखि सुना बिकुचंती, अधिक दर दे मध्य सुना किणुचंती ग्राहक माने। तेबे किसी ज्वेलरी 50,000 रु अधिक दाम रो सुना किणिले ग्राहकंकर पान कार्ड आधार कार्ड मगा जाउची। तेबे पीएमएलए आक्ट अनुसार 50,000 चाहे केवाईसी मुक्त क्रय होई परिबो। 50,000 रु 2,00,000 पर्यंत बिक्री पई आधार कार्ड व्यक्तिगत परिचय पत्र आवश्यक बोली सूचना रहिछि। ताठारु अधिक टंका क्रय पई पान कार्ड आवश्यक। परवर्ती अपडेट रहुछि भारतर प्रधानमंत्री नरेन्द्र मोदी को फिजी ओ पापुआ न्यू गिनियार सर्वोच्च बेसामरिक सम्मान रे सम्मानित करा जाइछि। वैश्विक नेतृत्व लागि मोदी को
ଦି କମ୍ପାନିଅନ୍ ଅଫ୍ ଦି ଅର୍ଡ଼ର୍ ଅଫ୍ ଫିଜି ପ୍ରଦାନ କରାଯାଇଥିବା ସୂଚନା ରହୁଛି। କୌଣସି କ୍ଷେତ୍ରରେ ଏହା ହେଉଛି ଏକ ଦୁର୍ଲଭ ସମ୍ମାନ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଜୁନ୍ରୁ ବଦଳିବ ଟିମ୍ ଇଣ୍ଡିଆର ଜର୍ସି, କିଲରର ହାତ ଛାଡ଼ି ଏଡିଦାସ ସହିତ ଚୁକ୍ତି କଲା ବିସିସିଆଇ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନୂଆ ଦାୟିତ୍ୱ ନେଇଥିବା ତିନି ମନ୍ତ୍ରୀଙ୍କୁ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ନବୀନ ସରକାର। ନୂଆକରି ଶପଥ ଗ୍ରହଣ କରିଥିବା କ୍ୟାବିନେଟ୍ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ବିକ୍ରମ କେଶରୀ ଆରୁଖଙ୍କୁ ମିଳିଛି ଅର୍ଥମନ୍ତ୍ରୀର ପାହ୍ୟା। ତେବେ ଶ୍ରମମନ୍ତ୍ରୀ ଭାବରେ ଶାରଦା ପ୍ରସାଦ ନାୟକ ରାଜ୍ୟ କ୍ୟାବିନେଟ୍ରେ ସ୍ଥାନ ପାଇଥିବା ସୂଚନା ରହିଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ପାଠ ପରେ ତିନି ମନ୍ତ୍ରୀଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ମଧ୍ୟ ବଣ୍ଟା ଯାଇଥିବା ସୂଚନା ରହିଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ପରେ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ବିଜେଡି ସୁପ୍ରିମୋ ଅର୍ଥମନ୍ତ୍ରୀ ଭାବରେ ଏକ ନୂଆ ଦାୟିତ୍ୱ ପ୍ରଦାନ କରିଥିବା ସୂଚନା ରହିଛି। ଏହାପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପଦବୀ ପାଇଁ ସୁଦାମ ମାରାଣ୍ଡିଙ୍କ ନାଁ ପାଁରେ ମୋହର ମାରିଛନ୍ତି ନବୀନ ସରକାର। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏୟାରଟେଲର ଶସ୍ତା ପ୍ଲାନ୍ ଆସିଗଲା। ତ ପ୍ଲାନ୍ର ଆମାଉଣ୍ଟ ରହୁଛି 1799 ଟଙ୍କା। 1799 ଟଙ୍କା ରିଚାର୍ଜ କଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ମାଗଣା କଲିଂ ଆଉ ଡାଟା ପାଇପାରିବେ ବୋଲି ସୂଚନା ରହୁଛି। ଏଥିରେ ଆପଣମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ କରିବେ। ତା ସହିତ ପ୍ରତିଦିନ ଦୈନିକ 100ଟି SMS ମିଳିବ। ଏଥିରେ ସମୁଦାୟ 24 GB ଡାଟା ମିଳିବ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କୁ ଡାଟା କମ୍ ଦରକାର କିନ୍ତୁ କଥା ହେବେ, ତ ସେମାନେ ଏହି ପ୍ଲାନ୍କୁ ରିଚାର୍ଜ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ରାସନ ପାଇଁ ରାତି ଅନିଦ୍ରା। ରାତି ଅଧରୁ ଆସି ରାସନ ପାଇଁ ଲମ୍ବା ଲାଇନ୍ ଦେଉଛନ୍ତି ଲୋକେ। 5 କିଲୋ ଚାଉଳ ପାଇଁ 15 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। କିଛି କିଛି ହିତାଧିକାରୀ ସନ୍ଧ୍ୟା 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଉଳ ପାଇଁ ଅପେକ୍ଷା କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି ଏପରି ଦୃଶ୍ୟ, ଯାହାକି କୋଳଥିଆ ଅଞ୍ଚଳରେ ପ୍ରତି ମାସରେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳେ। ଚାଉଳ ପାଇଁ ହିତାଧିକାରୀ ଏପରି ଦହଗଞ୍ଜ ହେଉଛନ୍ତି। ରାତି ଅନିଦ୍ରା ହେବା ସହିତ ଟାଣ ଖରାରେ ଛିଡ଼ା ହେବାକୁ ପଡ଼ୁଛି। ଇଟା ପଥର ଓ ରାସନ କାର୍ଡ଼ ରଖି ଲାଇନ୍ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, 2000 ଟଙ୍କିଆ ନୋଟ୍ ନେବାକୁ ଦୋକାନ ସବୁ ମନା କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କର ମୁଖ୍ୟ ଶକ୍ତିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନକୁ ଯାଇପାରନ୍ତି। ଅଧିକ ସଂଖ୍ୟକ ଲୋକସଭା ସିଟ୍ ଜିତିବା ନିମନ୍ତେ ନବୀନ ପୃଥକ ଭାବେ ରାଜ୍ୟରେ ଲୋକସଭା ବିଧାନସଭା ନିର୍ବାଚନ କରିବା ପାଇଁ ରଣନୀତି କରୁଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ନବୀନ ନିଜର ବରିଷ୍ଠ ନେତାମାନଙ୍କୁ ଡାକି ଦଳର ଆଗାମୀ ନିର୍ବାଚନରେ କିଭଳି ଅଧିକ ସଂଖ୍ୟକ ଲୋକସଭା ସିଟ୍ ଜିତିବ ସେ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, 2000 ଟଙ୍କିଆ ନୋଟ୍ ପାଇଁ ପେଟ୍ରୋଲ ପମ୍ପକୁ ବ୍ୟାଙ୍କ କରିଦେଲେଣି ଲୋକେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେବା ପରେ ଏବେ ବିଭିନ୍ନ ବଡ଼ ବଡ଼ ମାର୍କେଟ ଓ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଲାଣି। 2000 ଟଙ୍କିଆ ନୋଟ୍କୁ May 23ରୁ September 30 ମଧ୍ୟରେ ଲୋକମାନେ ବ୍ୟାଙ୍କ ଯାଇ ବଦଳ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ବିକ୍ରମ କେଶରୀ ଆରୁଖ ହେଲେ ଅର୍ଥମନ୍ତ୍ରୀ। ବିକ୍ରମ କେଶରୀ ଆରୁଖ, ଶାରଦା ପ୍ରସାଦ ନାୟକ ଓ ସୁଦାମ ମାରାଣ୍ଡି ଗତକାଲି ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଚସ୍ପତି ପଦରୁ ଇସ୍ତଫା ଦେଇ ମନ୍ତ୍ରୀ ହୋଇଥିବା ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ହାତରେ ଥିଲା। ନିରଞ୍ଜନ ପୂଜାରୀ ଏବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିବା ସୂଚନା ରହିଛି। ଶାରଦା ପ୍ରସାଦ ନାୟକଙ୍କୁ ଶ୍ରମ ବିଭାଗର ମନ୍ତ୍ରୀ କରାଯାଇଛି। ଏହି ବିଭାଗଟି ପୂର୍ବରୁ ଶ୍ରୀକାନ୍ତ ସାହୁଙ୍କ ହାତରେ ଥିଲା। ଶ୍ରୀକାନ୍ତ ସାହୁ ରାଷ୍ଟ୍ରମନ୍ତ୍ରୀ ଭାବେ ଏହି ବିଭାଗର ଦାୟିତ୍ୱ ତୁଲାଉଥିବା ବେଳେ କିଛି ଦିନ ତଳେ ନିଜ ପଦରୁ ଇସ୍ତଫା ଦେଇଥିଲେ। ତ ସେହିଭଳି ସୁଦାମା ମାରାଣ୍ଡିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ କରାଯାଇଛି। ପୂର୍ବରୁ ସମୀର ରଞ୍ଜନ ଦାସ ଏହି ବିଭାଗର ଦାୟିତ୍ୱ ଥିଲେ। ସେ ରାଷ୍ଟ୍ରମନ୍ତ୍ରୀ ଭାବେ ଏହି ବିଭାଗର ଦାୟିତ୍ୱ ପାଇଥିଲେ, କିନ୍ତୁ ସୁଦାମ ମାରାଣ୍ଡି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଏହି ବିଭାଗର ଦାୟିତ୍ୱ ତୁଲାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ବିଜେଡିରେ କୁହୁଳିଲା ଅସନ୍ତୋଷ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବାଦ ପଡ଼ିଥିବା ଆଶାୟୀ ପ୍ରାର୍ଥୀଙ୍କ
ଅସନ୍ତୋଷ ଏବେ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଗୋଟିଏ ପଦ। ଏହି ପଦ ପାଇଁ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଆଶାୟୀ ଥିଲେ। ହେଲେ ବିଜେଡି ସୁପ୍ରିମୋ ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ତ ମନ୍ତ୍ରିମଣ୍ଡଳରେ ସାମିଲ କରାଇଲେ, ହେଲେ ସୁଶାନ୍ତ ସିଂଙ୍କୁ ନେଲେନି। ଏପରିକି ଗତକାଲି ଶପଥ ଗ୍ରହଣ ଉତ୍ସବରେ ବି ସୁଶାନ୍ତଙ୍କୁ ଦେଖିବା ପାଇଁ ମିଳିନଥିଲା। ସମସ୍ତ ଦୃଶ୍ୟପଟକୁ ନେଇ ସୁଶାନ୍ତ ଅସନ୍ତୁଷ୍ଟ ଥିବା ଅନୁମାନ କରାଯାଉଥିଲା। ମନ୍ତ୍ରୀ ପଦରୁ ବାଦ ପଡ଼ିବା ପରେ ବରଗଡ଼ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ପ୍ରତିକ୍ରିୟା ଏପରି ଅନୁମାନକୁ ସତ ସାବ୍ୟସ୍ତ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଛାତ୍ରଛାତ୍ରୀ ଏଣିକି ସ୍ନାତକ ସ୍ତରରେ ମଧ୍ୟ ଇଣ୍ଟର୍ଣ୍ଣସିପ୍ ଅଧ୍ୟୟନ କରିବେ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଗୁରୁତ୍ୱ ଦେଇଛି। ନୂଆ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ଏ ସମ୍ପର୍କିତ ସବିଶେଷ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି UGC ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି କେନ୍ଦ୍ରାପଡ଼ାରେ ମିଳିଲା ତେଲର ସନ୍ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। ମହାନଦୀ ଅବବାହିକାର କରାଣ୍ଡିଆ ନଦୀ ପାଖରେ ପ୍ରାକୃତିକ ତୈଳର ସନ୍ଧାନ ମିଳିଥିବା ସୂଚନା ମିଳିଛି। ଏଥର ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଛି। ଯେଉଁ ସ୍ଥାନରେ ଅଶୋଧିତ ତୈଳର ସନ୍ଧାନ ମିଳିଛି ସେହି ସ୍ଥାନର ଜମି ମାଲିକଙ୍କ ଠାରୁ ଲିଜ୍ରେ ଜମି ନିଆଯାଇଛି। ଏନେଇ ପ୍ରାୟ 114 ଜଣ ସ୍ଥାନୀୟ ଲୋକଙ୍କ ଠାରୁ ଲିଜ୍ ଜମି କିଣାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରସଗୋଲା ପ୍ରେମୀଙ୍କ ପାଇଁ ଦୁଃଖ ଖବର। ଆଜିଠାରୁ ବଢ଼ିବ ରସଗୋଲାର ଦାମ। ଏବେ ସିଧା ସଳଖ ରସଗୋଲା ପ୍ରେମୀଙ୍କ ପକେଟରେ ମହଙ୍ଗା ମାଡ଼ ହେବ। କିଲୋ ପିଛା 20 ଟଙ୍କା ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏଣିକି 5 ଟଙ୍କିଆ ରସଗୋଲାର ଦାମ 6 ଟଙ୍କା, 10 ଟଙ୍କିଆ ରସଗୋଲାର ଦାମ 12 ଟଙ୍କା, 20 ଟଙ୍କିଆ ମିଠାର ଦାମ 25 ଟଙ୍କାରେ ବିକ୍ରି ହେବ ବୋଲି ସୂଚନା ରହିଛି। ସେହିପରି ଛେନାଗଜା କିଲୋ ପିଛା 220 ଟଙ୍କା, ଛେନାପୋଡ଼ କିଲୋ ପିଛା 280 ଟଙ୍କାରେ ବିକ୍ରି ହେବ। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି 2000 ଟଙ୍କିଆ ନୋଟ୍ ମାମଲା ପହଞ୍ଚିଲା ଦିଲ୍ଲୀ ହାଇକୋର୍ଟରେ। ବିନା ଆଇଡି କାର୍ଡ଼ରେ ଜମା ନ କରିବାକୁ ନିବେଦନ। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟରେ ସମ୍ପ୍ରତି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ଏହି ସ୍ଥିତି ଆଗକୁ ଆହୁରି କିଛି ଦିନ ପାଇଁ ଜାରି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ସୂଚନା ରହୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଆଦି ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହିତ ଆସନ୍ତା 4 ଦିନ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି 2023 ଶେଷ ସୁଦ୍ଧା ପୂରଣ ହେବ ସମସ୍ତ ଡାକ୍ତର ପଦବୀ। ସ୍ୱାସ୍ଥ୍ୟ ବିଭାଗର ଉପଲବ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସରକାରୀ ମେଡିକାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ବିଜୁ ସ୍ମାର୍ଟ କାର୍ଡ଼ରେ ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଥିବା ତଥ୍ୟ ରହୁଛି। ଏଥିପାଇଁ ମାସକୁ 225 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଚାଷୀଙ୍କୁ ବିନା ସୁଧରେ ଦିଆଯାଉଛି ଋଣ। ଉପକୃତ ହେଉଛନ୍ତି 32 ଲକ୍ଷରୁ ଅଧିକ ଚାଷୀ। ଚାଷୀଙ୍କୁ ଦିଆଯାଉଛି 0% ସୁଧରେ ଋଣ। ଉପକୃତ ହେଉଛନ୍ତି 32 ଲକ୍ଷରୁ ଅଧିକ ଚାଷୀ। ଫସଲ ବୀମାରେ ପ୍ରିମିୟମ ଭରିବେ ରାଜ୍ୟ ସରକାର। ଚଳିତ ଖରିଫ ଧାନ କିଣାରେ ଦେବେ ଅର୍ଥରାଶି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତୁନ ସବ୍ୟସାଚୀ ନାୟକ ପ୍ରେସ୍ ମିଟିଂରେ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି 22 ଘଣ୍ଟା ମେସିନ୍ ଚାଲିବ, ଅଧିକ 500 ଟଙ୍କିଆ ଛପା ହେବ। ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିବା ପରେ ଦେବାସରେ ଥିବା ନୋଟ୍ ଛପା କାରଖାନାର କାମ ବଢ଼ିଯାଇଛି। ବଜାରରେ ନୋଟ୍ର ଅଭାବ ଦେଖାଦେବା ଆଶଙ୍କା ଥିବାରୁ ତା ଦୂର କରିବା ଲାଗି 500 ଟଙ୍କିଆ ଛପାଇବା ବଢ଼ାଇ ଦିଆଯାଇଛି। କାରଖାନାରେ ଦୈନିକ 2 କୋଟି 20 ଲକ୍ଷରୁ ଅଧିକ ଖଣ୍ଡ 500 ଟଙ୍କିଆ ଛପା ହେବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,290 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,410 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ୍ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି
ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 200 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।